ତ ଆଜି ଥିଲା ଦୋଳ ପୂର୍ଣ୍ଣିମା ତ ଆମ ଗାଁ ଛୁଆ ଆମେ ଯାଇଥିଲୁ ଆମ ଫେମସ୍ ବରୁଆ ମେଲଣକୁ। ତ କେମିତି କଣ ହେଲା ଭିଡ଼ିଓଟି ପୁରା ଦେଖ। ହେଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ। ତ ସକାଳୁ ସକାଳୁ ଆମ ଗାଁ ଛୁଆ ସବୁ ମିଶି ବାହାରି ପଡ଼ିଲା ଆମ ମେଲଣ ପଡ଼ିଆକୁ। ତ ମେଲଣ ପଡ଼ିଆରେ ପଶୁ ପଶୁ ଯୋଉ ଭିଡ଼, ମାନେ ବହୁତ ଦୂରରୁ ଆସୁଛନ୍ତି ପୁରା ଲୋକ ସବୁ ବୁଲିବା ପାଇଁ ମେଲଣକୁ। ଫାଷ୍ଟ ଆମେ ପଳେଇଥିଲୁ ବିଭାନରେ ସବୁ ଠାକୁର ଦର୍ଶନ କରିବା ପାଇଁ। ତ ଆମ ପାଖାପାଖି ଯେତେଟା ସବୁ ମଠ ଅଛି ସବୁଥିରୁ ଗୋଟେ ଗୋଟେ ବିଭାନ ଆସିଛି ମେଳକୁ। ତ ଏଠି ଏଇ ବିଭାନରେ ଗୋଟେ ନଈ ପଡ଼ାରେ ଆସିଥିଲା। ତ ମାନେ ଠାକୁରଙ୍କୁ ପୁରା ବଢିଆ ସଜେଇଛନ୍ତି ଆଉ, ମାନେ ରାଧାକୃଷ୍ଣଙ୍କୁ ଦୋଳି କରି ଝୁଲନ୍ତି ଆଉ ଆଗରେ କୀର୍ତ୍ତନ କରୁଛନ୍ତି ଆଉ। ମାନେ ଆମ ଟୋଟାଲ ଉପରେ 20ଟା ବିଭାନ ଆସିଥିଲା। ତ ମାନେ ପ୍ରତି ବିଭାନକୁ ପୁରା ଗୋଟେ ଗୋଟେ ମାଇକ୍ ସେଟଅପ୍ ପୁରା ଲୋଡ୍ ହେଇକି ଯାଉଛି ଆଉ, ମାନେ ପୁରା ଯୁଆଡୁ ଶୁଣିବ ଖାଲି ମାଇକ୍ ଖାଲି କାଉଁ କାଉଁ ହଉଛି ଆଉ। ତାପରେ ପଳେଇ ଆସିଲା ଆମେ ହ୍ୟାଙ୍ଗିଂ ଗେମ୍ ପାଖକୁ। ତ ଏଠି 2 ମିନିଟ୍ ଗଲେ ପୁରା 1000 ଟଙ୍କା ମିଳିବ। ତ ତାକୁ ଦେଖିବ ବୋଲି ଅନେକ କେତେ ଭିଡ଼, ପୁରା ବୁଢା ଲୋକ ପର୍ଯ୍ୟନ୍ତ ଆସି ଦେଖୁଛନ୍ତି, ମାନେ ଏତେ ଭିଡ଼ ପୁରା। ତ ସେଇଠି ଠିଆ ହେଇକି ଜାନୁର ମୋର ଦେଖୁଥିଲୁ। ତ ଆମ ସାଙ୍ଗମାନେ ସବୁ କୋଉଠି ଲୁଚିକି ଥିଲେ। ତ ଆସି ପୁରା ମୁହଁ ଫୁହଁ ମୁଣ୍ଡରେ ପୁରା ସବୁଆଡେ ଅଭିର ରଖିଦେଲେ ଆଉ। ତ ତାପରେ ପଳେଇ ଆସିଲା ଆମେ ଲସି ପିଇବା ପାଇଁ। ଯେହେତୁ ଗ୍ରହଣ ଲାଗିଛି ପାକ ନିଷେଧ, ଅଲଗା କିଛି ତ ଖାଇ ହବନି। ତ ଲାଷ୍ଟ ଅପସନ ହଉଛି ଲସି ପିଇବା। ତ ଲସି ତ ଆମେ ନେଇ ଦେଖିବା ଦହି କମ ବରଫ ପାଣି ଅଧିକ, ମାନେ ପୁରା ଟେଷ୍ଟ ବେକାର କରିଦେଲା। ତ ଛାଡ ଯାହା ହେଲା ହେଲା। ଏପଟେ ଆମ ଦିନ ଯେତେ ବଢୁଛି ଲୋକ ବି ସେଇ ହିସାବରେ ହଉଛନ୍ତି ଆଉ। ଲୋକ ହଉଛନ୍ତି ମାନେ ପୁରା ଭିଡ ବି ସେଇ ହିସାବରେ ବଢୁଛି ଆଉ। ତ ଏପଟେ ଭିଡ ଭିତରେ ଗାଁ ଛୁଆ ଆମର ଠାକର ଆଉ କୁଲା ଦେଖାଇଥିଲେ। ତ ଆମେ ଦେଖାଇଛନ୍ତି ମାନେ ସାଙ୍ଗ ହେଇ ସବୁ ମିଶିକି ମେଳା ବୁଲିଲୁ ଆଉ। ତ ବହୁତ ସମୟ ମେଳାରେ ବୁଲି ସାରିଲା ପରେ ରଙ୍ଗମଙ୍ଗ ହେଇକି ବାହାରି ପଡିଲୁ ଆମେ ଘରକୁ। ତ ଆଜି ପାଇଁ ତ ଏତିକି। ତ ଭିଡିଓଟି ଭଲ ଲାଗିଲେ ଫଲୋ ସବସ୍କ୍ରାଇବ କରିବାକୁ ଭୁଲିବେନି।